ଅସମ୍ଭବ। ତୁମେ ମହାଦେବ ମାନ୍ୟର ଭଉଣୀ, ରାଜଘର ରାଜକୁମାରୀ। ଏ ସମାଜ ଦେଖିଲେ ମୁଁ ଜଣେ ଜାଣୁଛ ପିଲା। ଏ ସମାଜ ଆମ ବାହାଘରକୁ କେବେ ସ୍ୱୀକୃତି ଦେବନି। ଏ ସମାଜ ପାଇଁ ମୋ ପ୍ରେମକୁ ପରିଣାମ ଦେଇପାରିବି। ମୁଁ ପାଦର ଚପଳ ହେଇ ରାଜ ଦରବାର ଚାମର ହେବାକୁ ଚେଷ୍ଟା କଲେ ରାଜବାସର ମତେ ତାଚ୍ଛଲ୍ୟ କରିବନି। ମୋ ଦରକାର ନାହିଁ ସେ ରାଜବାସ ରାଜ ଦେବା। ତମେ ମୋ ଜୀବନ ସାଥୀ। ସେଇ ଅନୁଭବ ଭିତରେ ମୋ ପ୍ରେମ ଆଉ ଭଲ ପାଇବାକୁ ମୁଁ ଅନୁଭବ କରିବି। ସେ ଖୁସି ତମର ବେଶୀ ଦିନ ରହିବନି। ରାଜ ଦରବାରର ମାର୍ବଲ ଚଟାଣର ସଲିଳ ସମାଧି ପାଇଯିବ। ଦରକାର ନାହିଁ ସେ ମାର୍ବଲ ଚଟାଣ ମୋର। କେବଳ ଦରକାର ତମେ ମୋର। ମୁଁ ତମ ସୁରକ୍ଷା କବଚ ହେବି। ପାରିବନି ଦିଦି, ଠକିଯିବ ତମେ। ମୁଁ ତମ ସୁରକ୍ଷା କବଚ ହେବି। ଆସ ମୋ ମନରେ ବିଶ୍ୱାସ ଧାରଣ କରି ନିଜର କରିଦିଅ। ମୁଁ ପାରିବିନି। ହଁ ତମେ ପାରିବ। ନା ମୁଁ ପାରିବିନି। ତମେ ପାରିବନି। ତମେ ହିଁ ପାରିବ। ତମେ ମୋ ମନରେ ସିନ୍ଦୁର ଦେବ। କିଛି ଭୁଲ ନଥିଲା। ସେ ତୁ ଏଠିକୁ ଆସୁଥିଲୁ କାହିଁକି? ଆଉ ତ ମଥାରେ ସିନ୍ଦୁର ଡବା ଦବା କଥା କହୁଥିଲା କାହିଁକି ନା ମୁଁ ତାକୁ ଭଲ ପାଏ। ଛଡ଼ା ମୋହନୀ ମନ୍ତ୍ର ଦେଇ ଛଡ଼ା ଫସାଇ ଦେଇଛି। ଆରେ ସାନମା, ତମେ କୋଉ ଘର ପିଲା? କେମିତି ହେଲ? ଯାହାର ଚୁଲି ଚାଲ ନାହିଁ ତାକୁ ବାହା ହେବା ପାଇଁ ଚିତରିଛ। ଦରକାର ନାହିଁ ତୁମର ରାଜ ଦେବା। ମୁଁ ମୋ ମନ ପାଖରେ ରହିଲେ ମୁଁ ସାରା ଜୀବନ ବହୁତ ଖୁସିରେ ରହିବି। ତୁ ମନୁଆକୁ ବାହାରେ ଅଧାଟା ପରିବାର ମାନ ସମାନ ହାତରେ ନିଲାମ ହେଇଯିବ। କଣ ହବ ତାପରେ ତୁ ଚିନ୍ତା କରିପାରୁଛୁ ତ? ଏ କଣ କହିଲେ ବାବୁ? ମୁଁ କହୁଛି ମୁଁ ଏ ମହିନା ସହ ସାରା ଜୀବନ ଖୁସିରେ ରହିପାରିବିନି। ମୁଁ ଏ ମହିନାକୁ ଭଲ ପାଏନି। ତୁ ମତେ ଭଲ ପାଉନି? ନା ମୁଁ ତତେ ଭଲ ପାଏନି। ତାହେଲେ ସେଦିନ ମତେ ଆଇ ଲଭ୍ ୟୁ କହୁଥିଲୁ କାହିଁକି? ମୁଁ ତ ଗାଉଲି ମୂର୍ଖଟାଏ। ସେ ଇଂଲିଶ କଥା ଆଇ ଲଭ୍ ୟୁ ଅର୍ଥ ବୁଝିଲି କଣ ସେଇଥିପାଇଁ କହିଦେଇଥିଲି। ସେଥିପାଇଁ ମୁଁ ଭୁଲ ମାଗୁଛି। କାନ ଧରି ବସ ଉଠାଉଛି। କଥା ମାନି ବାଟକୁ ଆସ, ନହେଲେ এই ରାଜସ୍ଥାନର ମରୁଭୂମିର ପାଣି ଟୋପେ ପାଇଁ ଛଟପଟ ହେବା ଅପେକ୍ଷା ଆଉ ଆପଣଙ୍କ ପାଖରେ କିଛି ବାଟ ନଥିବ। ଚୁଳି ଚାଲ ନଥିଲେ କଣ
ଆମ ମିଲନଟା କୋଉ ଗୁଣରେ କମ୍ କି ଆଗ ଆଗ ତମ ନିଜ ଭଉଣୀକୁ ସମ୍ଭାଳ ତମ ଭଉଣୀ ମନୁଆ ପଛରେ ପଡ଼ିଛି ମନୁଆ କାହା ପଛରେ ପଡ଼ିନି ଛକିଲ ତୁ ଆମ ଘର କଥାରେ ମୁଣ୍ଡ ନ ପୁରେ ଚୁପଚାପ ଚାଲି ଯା କଣଟା ଗାଡ଼ି ପକେଇବ ତମେ ଆମ ମନୁଆ ପଛରେ ତମ ଭଉଣୀ ପଡ଼ିଛି ମନୁଆ କାହା ପଛରେ ପଡ଼ିନି ଆଉ ଘରେ ଯଦି ମନୁଆ ଉପରେ ହାତ ଉଠେଇଛ ଏଠି ରକ୍ତର ନଦୀ ବହିବ ରକ୍ତର ନଦୀ ଏ ବଧୁ আরে তুই টিকে চুপ হয়ে যা আরে কথারে পড়া গরিব মাইপ সবুরি সালে আরে আমি গরিব সেমানে আম মুনিব সেমানে আমাকে গালি দেবে মাড় মারিবে সেসবু সহিবা পড়াব জাত করে লেখা ମାର ବାବୁ ମାର ମତେ ମୁଁ ଆପଣଙ୍କ ଭଉଣୀକୁ ଭଲ ପାଇ ଭୁଲ କରିଛି ମାର ମତେ ଆଉ ମାରି ମାରି ବତେଇ ଦିଅ ଯେ ରାସ୍ତା କଡ଼ର ପିଲାଟା ରାଜଉଆସର ରାଜଜେମାକୁ ଭଲ ପାଇଲେ ପରିଣାମଟା କଣ ହେଇପାରେ ମୁଁ ଭଲରେ କହିଦଉଛି ତୁ ମନ ଯାହାର ଆଉ ତୋର ହାତ ନେଲେ ମୁଁ ନଈ ପୋଖରୀକୁ ଯାଇ ଆତ୍ମହତ୍ୟା କରିବି ନାଇଁ ଦିଦି ତମେ ସେମିତି କରିବନି ତମେ ମରିଗଲେ ଏ ମନୁ ଆଉ ମଇନାର ପ୍ରେମ କାହାଣୀଟା କଳଙ୍କିତ ହେଇଯିବ ବରଂ ତମେ ତମ ଭାଇଙ୍କ ସହ ଚାଲିଯାଅ ହେଇଟି ହେଇଟି ମା ଆଉ ଥରେ ତୁମକୁ ସୂଚାଇ ଦଉଛି ଜାଣିଲ ମରୁ ଭୂମିରେ ଯେମିତି ପାଣି ଟୋପେ ପାଇଁ ଛୋଟ ସେମିତି ପାଣି ଟୋପେ ପାଇଁ ଆପଣ କେବେ ବି ସାରା ଜୀବନ ପସ୍ତେଇବେ ବୁଝିଲ ହେଇଟି ଶଳା ଯାହାର ବାପ ମାର ଠିକଣା ନାହିଁ କେତେ ପୁରୁଷର ସଂମିଶ୍ରଣରେ ଜନ୍ମ ହେଇଛି ତା ମା ବି କହିପାରିବ अरे पानी पड़ा चौको ने किया कौन सी तक नहीं अरे रोहित जरा पानी पड़ा तो इतने सास तू पर मो बुआ को कहबो हेडी तू चिनी नो मुकिए मु आउची चसादा की पानी पड़ा को हानी देबी ରହଲ ମା ସତଟାକୁ କଥା କହିଦେଲେ ଏ ବୁଢୀର ନାଭି କେନ୍ଦ୍ରକୁ ବାନ୍ତି ଯାଉଛି ଯୋଉ ପଳେଇ ଅଛି ସହ ଜୀବନ ଆରେ ତାକୁ କାହିଁକି ତୁ ହଉଛୁ ଗୋଟେ ନଷ୍ଟ ଚରିତ୍ରା ନିଜ ଦେହର ଭୋକ ମେଟାଇବାକୁ ଯାଇ ତୁ ମତେ ସାରା ଜୀବନ ଚାଳକ ସଜେଇ ଦେଲୁ अरे मनुआ तू भी समस्त परी मते को चरित्र न कहलु अरे गाँ लोक टाही जबड़ा सुनी सुनी मो बड़ा कालुनी हे गलानी आज आज जते मो पुआ मते चरित्र न कहउची ताले जीवन की लाभ किछि नहीं मु एई मोरते रे तू जाऊ जा मोरते आगते रे तू जाले हम जा मोरते आगते ମାଉସୀ ମନୁଆ ଡାକ୍ତାରକୁ ଡାକ ସେ କୋନେ କୋଣ କରି ପକେ ମରି ଯାଉ ସେ କଳଙ୍କିରୀଟା ସେ ମରି ଯିବା ଦରକାର ମାଉସୀ ମୁଁ ଜାଣିଛି
मते छाड़ी मो बहु केबे पड़ी पारिबोनी ମନୁଆ ଏଇ ପଡ଼ିଛନ୍ତି मिछ कथा मिछ कहू तू मो बहु मते छाड़ी केबे मरी पारिबोनी তোতে আও কেবে নষ্ট চরিত্রা কইবিনি কি কলঙ্কিনী বলি কইবিনি ও হ্যালো ও কথা কইলো এ ও মু তোতে নেই গা ছাড়ি বহুত দূরକୁ চালি ଯିবে তোতে আও কেই নষ্ট চরিত্রা কইবেনি কি মতে বি কেই আও জানো যে কইবেনি মহিলা তো তা বাটে চালি গলা तू যদি মতে অধা বাটে ছাড়ি চালি যাব মো পঞ্চিবে কেমিতি তো সেনা সারা জীবন মো পাই কাঁদুছিল আরে আজি মো কাঁদুছে কেবল তোরি পায়ে Thank you.
Thank you.